ତ ଅଲରେଡି ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଗୌରୀକୁଣ୍ଡରେ ଅଲରେଡି ପହଞ୍ଚି ସାରିଲୁଣୁ। ତ ଏଠୁ ଆମେ ଗାଧେଇକିନା ବାହାରିବୁ। ତ ଏଠୁ ଟ୍ରାକିଂ ସୁରୁ ହବ ଲଗଭଗ 22 ରୁ 25 କିଲୋମିଟର ଭିତରେ ଏଠି ଟ୍ରାକିଂ ଦେଖିପାରିଲେ ଉଠାଣିଆ ପାହାଡ। ଆଉ ଗୌରୀକୁଣ୍ଡ କଥା କହିବି ତ ଆପଣଙ୍କୁ ମାନେ କମ ହବ। तो भाई देखिए तो अल्प पाखर मजा भाई माता पार्वती एइटिका आसନ୍ତି स्नान ଆମ ଯାହାକି ତପସ୍ ଭାଇ ମତେ ଆସିଛନ୍ତି। ତ ତପସ୍ ଭାଇ କଣ କହିବା ମାନେ ଆମ ତପ୍ତକୁଣ୍ଡ ବିଷୟରେ ତ କଣ ମାନେ ତାର ମୁଁ ଯେତିକି ଜାଣିଛି ଯେ ଏଠିକି ତ ଏଠି ଗରମ ପାଣି ଏଇଥିପାଇଁ ବାହାରୁଛି ଯେ ମାତା ପାର୍ବତୀ ଆସନ୍ତି ଏଠିକି ସ୍ନାନ କରୁଥିଲେ। ତ ଏପଟେ ଯେମିତି ମନ୍ଦାକିନୀ ଦେଖିପାରୁଥିବେ ତ ଏପଟେ ଆମର ଚାଲିଛି ଗରମ ପାଣି ବାହାରୁଛି ପୁରା ଦେଖିପାରୁଥିବେ କେମିତି ପୁରା ଫୁଟିକି ଦବଦବ ହେଇକି ପୁରା ଫୁଟୁଛି ଭାଇ ସେ ଗରମ ପାଣି। ତ ଏତେ ଗରମ କିନ୍ତୁ ପାଖରେ ଆର ପାଖରେ ଦେଖିପାରୁଥିବେ ଯେମିତି ମନ୍ଦାକିନୀ ବହୁଛି। ତ ଏମିତିକା ପ୍ରକୃତି ଭଗବାନ ଗଢିଛନ୍ତି ଆଖିକି ଦେଖିଲେ ବି ବିଶ୍ୱାସ ହଉନି। ତ ଆମେ ଏବେ ଦେଖୁଛେ ତ ଆମେ ନିଜେ ବିଶ୍ୱାସ କରୁଛେ। ତ ଆମେ ବି ଜାଣିନଥିଲେ କି ଆମେ ମୋବାଇଲରେ ଦେଖୁଥିଲେ କି ହଁ ଏମିତି ଏମିତି ଆଜି ରିଏଲ ଲାଇଫରେ ବି ଆଜି ଆମେ ଦେଖିବାକୁ ପାଉଛେ ନା କଣ ଭାଇ? କିନ୍ତୁ ସତରେ ଭାଇ କହିଲେ ଯୋଉ ନାହିଁ କି ମାନେ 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 ଆତ୍ମାର କାଳରୁ ସତ୍ୟ ଯୁଗ କାଳରୁ କି ଦ୍ୱାପର ଯୁଗ କାଳରୁ ଆମେ କହିପାରିବୁନୁ। କିନ୍ତୁ ମୁନି ଋଷି ମାନେ କହନ୍ତି ଆସିଲା ସମୟରେ ଯେମିତି କି ମାନେ ଶୀତ ଦିନ ଟାଇମରେ ମାନେ ଏଇଟା ସବୁଠୁ କମ ମାନେ ଏମିତି ଦେଖନ୍ତୁ ସେପଟେ ଏତେ ଥଣ୍ଡା ଥିବ ତ ସେପଟେ ଏମିତି ଜ୍ୱାଲାମୁଖୀ ବାହାରିଛି କେମିତି ମଧ୍ୟ ଆର ଅଚାନକ କେମିତି ବାହାରିଛି ଏଇଟା ମାନେ ସୃଷ୍ଟିର ରଚୟିତା ହିଁ ଜାଣନ୍ତି। ତ ଆମେ ବର୍ତ୍ତମାନ ଏବେ ସେ ମନ୍ଦାକିନୀ ନଦୀରେ ଫାଷ୍ଟ ସ୍ନାନ କରିବୁ। ତାପରେ ବର୍ତ୍ତମାନ ଆମେ ସ୍ନାନ କରିବାକୁ ଯିବା। ସ୍ନାନ କରିକି ପୁଣି ଉପରକୁ ଚଢିବା କେଦାରନାଥ ପାଇଁ ଚଢିବା। ତ ଯାହା ହବ ଦେଖାଯିବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ଯାଉଛି ମନ୍ଦାକିନୀ ନଦୀ ଏବଂ ମାନେ ଫାଷ୍ଟ ଅଫ୍ ଅଲ୍ ମାନେ ଗୌରୀକୁଣ୍ଡରେ ଗାଧୋଇବାକୁ ଗଲେ ଫାଷ୍ଟ ମନ୍ଦାକିନୀ ନଦୀରେ ମୋତେ ସ୍ନାନ କରିବାକୁ ପଡ଼ିବ। ଗାଧୋଇ ପକା ଫାଷ୍ଟ ଏଇଠି ମାନେ ଏଇଟା ଯାହାକି ଆମର ମାନସରୋବର ଯୋଉକି ଆମ କେଦାରନାଥ ଯୋଉ ଅଛନ୍ତି ସେଠୁ ପୁରା ମାନେ ଏ ମନ୍ଦାକିନୀ ନଦୀ ବାହାରିଛନ୍ତି। ମାନେ ଏତେ ବରଫ ମାନେ ଗ୍ଲେସିୟର ଭିତରୁ ଆସୁଛନ୍ତି ଏତେ ଥଣ୍ଡାକୁ ମାନେ ଯିଏକୁ ଛୁଇଁବ ନା ଆପଣ ମାନେ ମେହସୁସ କରିପାରିବେ ଏତେ ଥଣ୍ଡା। ମାନେ ଏପଟେ ଏତେ ଥଣ୍ଡା ଆଉ ସେପଟେ ବହୁତ ମାନେ ଏତେ ଗରମ ପାଣି ବାହାରୁଛି ଆଉ ତାର କଣ କହିବି। ତ ଏଠି ଫାଷ୍ଟ ସ୍ନାନ କରିବା ତାପରେ ଯାଇକି ଗୌରୀକୁଣ୍ଡରେ ସ୍ନାନ କରିବା। ମାନେ ଏତେ ପ୍ରକାର ଏତେ ଜୋରସେ ସ୍ଲୋ ହଉଛି ଯୋଉ କି ମାନେ ସ୍ପିଡରେ ପାଣି ଯାଉଛି ନା ଯଦି ଟିକେ ଅଚାନକ ଯଦି ଏପଟ ସେପଟ ଯଦି ହେଇଗଲା ଯଦି ଆପଣଙ୍କ ବଡି ତାହେଲେ ଆପଣଙ୍କୁ ଏ ନଦୀରେ ଭସେଇ ଦେଇ ଯାଇପାରେ। ସେଥିପାଇଁ ଯଦି ଗାଧାନ୍ତି ତ ସ୍ନାନ କରନ୍ତି ତ ଆପଣମାନେ ସତର୍କତା ସହିତ ସ୍ନାନ କରନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଏତେ ବରଫ ପାଣିରେ ଗାଧୋଇବାକୁ ପଡୁଛି ଫାଷ୍ଟ ଟାଇମ୍ ମୁଁ ଆଜି ଏଠି ଗାଧଉଛି ଦେଖିପାରୁଥିବେ। ମାନେ ଆଗକୁ କଣ ହବ କଣ ନାହିଁ ତାର ମଧ୍ୟ କହିହବନି। ଏପଟୁ ଏତେ ଥଣ୍ଡା ଲାଗୁଛି ଯେ ଆଉ କଣ କରିବା। ମାନେ ଦେଖନ୍ତୁ ଏଇଠି ଫାଷ୍ଟ ଯାଇ ଗାଧୋଇ ପକା ପରେ ଯାଇକି ଗୌରୀକୁଣ୍ଡରେ ଗାଧୋଇବା ପରେ। ଏବେ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ପାର୍ବତୀ କୁଣ୍ଡକୁ ଆସିଛୁ ଯାହାକି ଗୌରକୁଣ୍ଡ। ଏଠି ମାନେ କିମ୍ବଦନ୍ତୀ ଅନୁସାରେ କହୁଛନ୍ତି ଯେ ମାତା ପାର୍ବତୀ ତଳକୁ ମାନେ ଯେତେବେଳେ ସେଠି ବରଫ ପଡ଼ିଥାଏ ତଳକୁ ଆସିଲା ସମୟରେ ମାତା ପାର୍ବତୀ ଏଠି ସ୍ନାନ କରିବାକୁ ଆସନ୍ତି। ତାହେଲେ ଏଇଟା ତପ୍ତକୁଣ୍ଡ। ତପ୍ତକୁଣ୍ଡ ଏମିତି ମାନେ ଦେଖନ୍ତୁ ସେପଟେ ଏତେ ବରଫ ପାଣି ଏପଟେ ଏତେ ମାନେ
ଗରମ ପାଣି କେମିତି ମାନେ ସୃଷ୍ଟିର ନିୟମ ଦେଖନ୍ତୁ କେମିତି ମାନେ କୋଉଠି ନା କୋଉଠି କୋଉ ପ୍ରକାର ଭାବରେ ମାନେ ଶକ୍ତି ରହୁଛି। ତ ତାହେଲେ ଏଇଠି ଆମେ ଟିକେ ସ୍ନାନ କରିନେବା। ସ୍ନାନ କରିସାରିଲା ପରେ ଏଇଠୁ ଆମେ ଯିବା ମାନେ ଟ୍ରାକିଂ ରାସ୍ତା ଏଇଠୁ ପୁରା ଚଢ଼ାଇ ସୁରୁ ହବ। ତ ଗଲା ପରେ ବାଟରେ କ'ଣ କ'ଣ ହଉଛି ସବୁ ଦେଖିବା। ମାନେ ଆପଣଙ୍କୁ କହିବାର ଅର୍ଥ ହେଉଛି ଯେ ଏଇ ଟାଇମରେ ହିଁ ଆସିବାଟା ଆପଣଙ୍କୁ ଜରୁରତ। ଆଉ କୌଣସି ଟାଇମରେ ଆସିବେ ତ ଏନ୍ଜୟମେଣ୍ଟ କରିପାରିବେନି ଭଲସେ, ମାନେ ନେଚରକୁ ଫିଲ୍ କରିପାରିବେନି। ଏଇ ଟାଇମରେ ଯିଏ ଆସୁଛନ୍ତି ନା ନେଚରକୁ ବହୁତ ଫିଲ୍ କରୁଛନ୍ତି। ଏଇନା କଷ୍ଟ ତ ହେଉଛି ବହୁତ କଷ୍ଟ ହେଉଛି, ତାହେଲେ ନେଚର ମଧ୍ୟ ଆପଣମାନେ ବହୁତ ମାନେ ଫିଲ୍ କରେ ଯେ ମାନେ ଜାଗା ଆମେ ୱାଟରଫଲ୍ आपको देखना मिलेगा। ଠିକ୍ ଅଛି। नजरिया लागे नहीं कहीं ओ नजरिया लागे नहीं कहीं नजरिया नजरिया लागे नहीं कहीं लागे नहीं कहीं नजरिया लागे नहीं कहीं ओ नजरिया लागे नहीं कहीं नजरिया लागे नहीं कहीं लागे नहीं कहीं लागे नहीं कहीं ओ नजरिया लागे नहीं कहीं ओ नजरिया लागे नहीं कहीं